କଥାଟି ହେଉଛି 1 ଡିସେମ୍ବର 2015ର। 8 ଜଣ ସ୍ୱାସ୍ଥ୍ୟ କର୍ମଚାରୀ, ଯେଉଁଥି ମଧ୍ୟରୁ ଚାରିଜଣ ଝିଅ ଓ ଜଣେ ବୟସ୍କ ମହିଳା ଥିଲେ, ଯାହାର ବୟସ 50ରୁ 52 ବର୍ଷ ହେବ, ଆଉ ତିନି ଜଣ ପୁରୁଷ ଥିଲେ। ତାଙ୍କର ଡ୍ୟୁଟି ଏକ ନକ୍ସଲ ପ୍ରଭାବିତ ଅଞ୍ଚଳରେ ପଡ଼ିଥିଲା। ସେ ଅଞ୍ଚଳଟି ସହରରୁ ପ୍ରାୟ 50 କିଲୋମିଟର ଦୂରତାରେ ଥିଲା। ସେମାନେ ଅପରାହ୍ନ 12ଟା 30ରେ ଲଞ୍ଚରେ ବସିଲେ, କାରଣ ସେଠିକି ଯିବା ପାଇଁ କୌଣସି ପକ୍କା ରାସ୍ତା ନଥିଲା। ଗୋଟେ ବଡ଼ ନଦୀ ପାର କରି ଯିବାକୁ ପଡ଼ୁଥିଲା। ଯଦି ମୋଟର ବୋଟ୍ ଯୋଗେ ଗଲେ, ପହଞ୍ଚିବା ପାଇଁ ଅଢ଼େଇ ଘଣ୍ଟା ସମୟ ଲାଗୁଥିଲା। ଯଦି ଲଞ୍ଚ ପାର ହେଇ ଗଲେ, 6ରୁ 8 ଘଣ୍ଟା ସମୟ ଲାଗୁଥିଲା। ସେ 8 ଜଣ ଅପରାହ୍ନ 12:30ରେ ଲଞ୍ଚରେ ବସିଲେ ଏବଂ ସନ୍ଧ୍ୟା 5ଟାରେ ଆରପାରି ଘାଟରେ ଓହ୍ଲେଇଲେ। ଡିସେମ୍ବର ମାସର କଥା। ସେଠାରୁ ପିଏଚସି ପ୍ରାୟ, ମାନେ ସେହି ଘାଟରୁ, ଯେଉଁ ଘାଟରେ ସେମାନେ ଓହ୍ଲେଇଲେ, ସେହି ଘାଟରୁ ପିଏଚସିର ଦୂରତା ଥିଲା 4 କିଲୋମିଟର। ଯିବା ପାଇଁ କୌଣସି ପକ୍କା ରାସ୍ତା ନଥିଲା। ସେ ଚାରିଜଣ ଝିଅଙ୍କ ମଧ୍ୟରୁ ଦୁଇ ଜଣ ଝିଅ ନୂଆ ଥିଲେ। ସେମାନଙ୍କ ପାଇଁ ଏ ସ୍ଥାନ ଅଜଣା ଅଶୁଣା ଥିଲା। ଯେଉଁମାନେ ପୁରୁଣା କର୍ମଚାରୀ ଥିଲେ, ସେମାନେ ସାଧାରଣ ଭାବେ ଆଗକୁ ବଢ଼ୁଥିଲେ। ସେଠାରେ ନେଟୱାର୍କ ବ୍ୟବସ୍ଥା ମଧ୍ୟ ନଥିଲା। ସମସ୍ତେ ଆଗକୁ ବଢ଼ି ଚାଲିଲେ। ରାସ୍ତାଟି ଭୟଙ୍କର ଲାଗୁଥିଲା। ଅନ୍ଧାର ମଧ୍ୟ ହେଇଯାଇଥିଲା। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଟର୍ଚ୍ଚ ଥିଲା। ସେ ଦୁଇ ନୂଆ ଝିଅ ମନେ ମନେ ଭାବୁଥିଲେ, ଏବେ ଆଉ କେତେ ଦୂର ରହିଲା, ଆଉ କେତେ ସମୟ ଲାଗିବ କେଜାଣି? ଆଗକୁ ଯିବା ସମୟରେ ଏକ ଛୋଟ ଚାଳ କୁଡ଼ିଆ ଦେଖିଲେ। ସେଠି ଟିକେ ବିଶ୍ରାମ କଲେ। ଯେଉଁ ଟିଫିନ୍ ସାଙ୍ଗରେ ନେଇକି ଯାଇଥିଲେ, ସେଠାରେ ବସି ଟିଫିନ୍ ଖାଇଲେ ଆଉ ସାଙ୍ଗରେ ନେଇଥିବା ପାଣି ବୋଟଲରୁ ପାଣି ପିଇ ପୁଣି ଆଗକୁ ବଢ଼ି ଚାଲିଲେ। ଶେଷରେ ସମସ୍ତେ ପିଏଚସିରେ ପହଞ୍ଚିଲେ। ସେ ନୂଆ ଝିଅ ଦୁଇ ଜଣ ଦେଖିଲେ, ସେ ପିଏଚସି ଏକ ବହୁତ ପୁରୁଣା ଘର ଆଉ ଦେଖିଲେ ମାତ୍ର ପାଞ୍ଚ ବଖରାର ଘର ଥିଲା। ସେ ଦୁଇ ନୂଆ ଝିଅ, ଯେଉଁମାନେ ନୂଆରେ ଯାଇଥିଲେ, ଏହିସବୁ ଅନୁଭବ ତାଙ୍କ ପାଇଁ ନୂଆ ଥିଲା ଆଉ ଅଜଣା ଥିଲା। ତାପରେ ସମସ୍ତେ ରହିବା ପାଇଁ ଗୋଟେ ଘରକୁ ଗଲେ, ଯାହାକି ଦୁଇ ମହଲାର ତ ଥିଲା, କିନ୍ତୁ ବହୁତ ପୁରୁଣା ଥିଲା। ସେ ଦୁଇ ଝିଅଙ୍କୁ ଦେଖି, ଘରକୁ ଦେଖି ସେ ଦୁଇ ଝିଅ ଭାବିଲେ, ଏଇଟା ଘର ନୁହେଁ ତ ଗୋଟେ ଭୂତ ବଙ୍ଗଳା। ଯେତେବେଳେ ସେମାନେ ଘର ଭିତରକୁ ଗଲେ, ଦେଖିଲେ ତଳେ ଦୁଇଟି ଗଦି ପଡ଼ିଛି। ଘର ସାରା ବୁଢ଼ିଆଣୀ ଜାଲ। ଏହା ଦେଖି ଜଣେ ଝିଅ କହିଲା, "ଦିଦି, ଆପଣ ମୋତେ ଏମିତି ସ୍ଥାନକୁ କାହିଁକି ନେଇ ଆସିଲେ? ମୋତେ ଏଠି ରହିବାକୁ ବି ଡର ଲାଗୁଛି। ମୁଁ କାମ ଏଠି କେମିତି କରିବି?" ତାପରେ ଅନ୍ୟ ଝିଅଟି କହିଲା, "ଚିନ୍ତା କର ନାହିଁ, ଆଜି ତ ଫାଷ୍ଟ ଡେ, ନୂଆ ଜାଗା, ସେଥିପାଇଁ ଏମିତି ଫିଲ୍ ହେଉଛି। ଆଗକୁ ସବୁ ଠିକ୍ ଲାଗିବ।" ଦୁଇଟି ପୁରୁଣା ଝିଅ ଯେଉଁ ଥିଲେ ତାଙ୍କ ସହିତ ଆଗକୁ ଝିଅ, ସେ ଯେଉଁ ପୁରୁଣା ଝିଅ ଦୁଇ ଜଣ ବାରିପଟେ ଯାଇ ଚୁଲିରେ ଖାଇବା ବନେଇ ସଭିଙ୍କି ଦେଲେ। ପରଦିନ ସକାଳ ସମସ୍ତେ ଉଠିଗଲେ। ଘର ପାଖରେ ଗୋଟିଏ ଟ୍ୟୁବୱେଲ୍ ଥିଲା। ସେଠାରୁ ପାଣି ଆଣି ନିତ୍ୟକର୍ମ ସାରିଲେ ଏବଂ ଅନ୍ୟ କର୍ମଚାରୀଙ୍କ ସହିତ ମିଶି ଡ୍ୟୁଟି ଆରମ୍ଭ କଲେ। ସବୁ କିଛି ନର୍ମାଲ ହେଇଗଲା। ଯେଉଁ ଝିଅ ପ୍ରଥମେ ଡରୁଥିଲା, ସେ ଭାବିବାକୁ ଲାଗିଲା, ଏ ଜାଗା ଏତେ ବି ଭୟଙ୍କର ନୁହଁ ଯେତିକି ମୁଁ ଭାବୁଥିଲି। ଏଠାରେ ଥିବା ଆଦିବାସୀ ଲୋକମାନେ ମଧ୍ୟ ବହୁତ ଭଲ, ନିଷ୍କପଟ ହୃଦୟର ଲାଗୁଛନ୍ତି। ଏମିତି କିଛି ଦିନ ବିତିଗଲା। ଦିନେ ସନ୍ଧ୍ୟା ସମୟ ଝିଅମାନଙ୍କ ରୁମକୁ ଦୁଇ ଜଣ ପୁରୁଷ କର୍ମଚାରୀ ଆସିଲେ। ସେମାନେ ମଧ୍ୟ ସେମାନଙ୍କ ଷ୍ଟାଫ୍ ଥିଲେ। ସେ ସମୟରେ ଘର ଭିତରେ ରୀମା ଶୋଇଥିଲା। ଯେଉଁ ଝିଅ ଡରୁଥିଲା, ତାରି ନାଁ ରୀମା। ବାକି ତିନି ଝିଅ, ଯେଉଁମାନଙ୍କ ବୟସ 23ରୁ 26 ବର୍ଷ ମଧ୍ୟରେ ଥିବ, ସମସ୍ତେ ଘରେ ବସିଥିଲେ। ରୀମା ଶୋଇଥିଲା। ସେ ତିନି ଜଣ ଝିଅ ଆଉ ସେ ଦୁଇ ଜଣ ପୁରୁଷ ବସିକି ଅନ୍ତାକ୍ଷରୀ ଖେଳିବାକୁ ଲାଗିଲେ, କାରଣ ସେଠି ନେଟୱାର୍କ ନଥିଲା ଏବଂ ସେ ସମୟରେ କୌଣସି କାମ ମଧ୍ୟ ନଥିଲା। ଖେଳ ଚାଲୁଥିବା ସମୟରେ ଦୁଇ ଜଣ ପୁରୁଷ ମଧ୍ୟରୁ ଜଣେ ଦେଖିଲେ, ରୀମା ନିଦରେ ଅଛି, କିନ୍ତୁ କିଛି କହିବାକୁ ଚେଷ୍ଟା କରୁଛି, କିନ୍ତୁ କହିପାରୁନି। ତା ପାଟିରୁ କିଛି ବାହାରୁନି। ତା ନିଶ୍ୱାସ ଜୋର ଜୋରରେ ନେଉଛି, ହାତ ଗୋଡ଼ ଛାଟି ପିଟି ହେଉଛି। ସେ ବ୍ୟକ୍ତି ରୀମାକୁ ଝାଙ୍କିକି ଉଠେଇବାକୁ ଚେଷ୍ଟା କଲେ। ରୀମା ଉଠିଲା ନାହିଁ। ପୁଣି ହଠାତ୍ ଉଠିକି ବସି ପଡ଼ିଲା ଆଉ ଚିତ୍କାର କଲା। ପୁଣି ଛାଟି ପିଟି ହେଲା। ବ୍ୟକ୍ତି ଜଣକ ତାକୁ ପଚାରିଲେ, "କ'ଣ ହେଲା ମା? କ'ଣ ପାଇଁ ଏମିତି ହେଉଛୁ?" ରୀମାର ଆଖି ଦିଟା ରେଡ୍ ହେଇଗଲା ଆଉ ସେ ବ୍ୟକ୍ତିଙ୍କୁ କ୍ରିପି ନଜରରେ ଦେଖିଲା। ଆଉ ଜୋରରେ ହସିଲା। ବ୍ୟକ୍ତି ଜଣକ ତାକୁ ବୁଝେଇବାକୁ ଚେଷ୍ଟା କଲେ, ହୋସରେ ଆଣିବାକୁ ଚେଷ୍ଟା କଲେ, ହେଲେ ହୋସରେ ଆସିଲା ନାହିଁ। ସେ ରାଗି ଯାଇ ଜୋରରେ ଥାପଡ଼ଟେ ବସେଇଲେ। ପରେ ରିମା ହୋସକୁ ଆସିଲା, ନର୍ମାଲ ହେଲା। ହେଲେ ଆଶ୍ଚର୍ଯ୍ୟର କଥା, ସେତେବେଳେ ସେ ହୋସକୁ ଆସିଲା, ସମସ୍ତଙ୍କ ସହିତ ନର୍ମାଲ ବିହେଭ୍ କଲା, ଯେମିତିକି ଏ ପାଖରେ କିଛି ଘଟିନି। ଏତେ ଜୋରରେ ଚାପଡ଼ା ମାରିଲା ପରେ ବି ତା ଗାଲରେ କିଛି ଚିହ୍ନ ହେଇନଥିଲା କି ତାକୁ କିଛି ଫିଲ୍ ହେଉନଥିଲା କି ତାକୁ ବାଡ଼େଇଛି, କିଏ ଗୋଟେ ତାକୁ ଚାପଡ଼ାଟେ ମାରିଛି। ତାପରେ ସେ ବ୍ୟକ୍ତିଟି କହିଲେ, ଝିଅମାନେ, ଆଜିଠୁ ତୁମେମାନେ ଏ ରୁମ୍ରେ ଶୋଇବନି, ତୁମମାନେ ଉପରେ ସଜାଇକି ଶୋଇବ। ମନେ ହେଲା ସେ ବ୍ୟକ୍ତିଟି ସେ ରୁମ୍ ବିଷୟରେ କିଛି ଗୋଟେ ରହସ୍ୟ ଜାଣିଛନ୍ତି, ଯେଉଁଟାକି ସେ ଝିଅମାନଙ୍କୁ ଜଣେଇବାକୁ ଚାହିଁଲେନି। ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟରେ ଜଣେଇବେ।